ଦେଖନ୍ତୁ, ମତେ ଜବରଦସ୍ତି ମୋ ଫୋନ ଫୋନ ଛଡଉଛନ୍ତି ଏମାନେ। ଦେଖନ୍ତୁ, ଦେଖନ୍ତୁ, କାଇଁ କାଇଁ ମାଗିବ ଆପଣ ମୋବାଇଲ ମତେ? କାଇଁ ମୋବାଇଲ ମାଗିବ? ବିନା କାରଣ ଥାନାକୁ ନେଇକି ଯାଉଛନ୍ତି। କାହିଁକି ମାଗିବ ମତେ? ଦେଖନ୍ତୁ, ଏଠି କେବଳ ମହାକାଳପଡ଼ା ବିଧାୟକ ଇଙ୍ଗିତରେ କଥା ହଉଛି, ତାଙ୍କରି କର୍ମୀମାନେ। ଆମ ବିଲ୍ 6 6 ମାସ ହେଲାଣି ପଡ଼ିକି ଅଛି, ଏପର୍ଯ୍ୟନ୍ତ ବିଲ୍ କରୁନାହାନ୍ତି। ଆମେ ବିଡିଓଙ୍କ ସହିତ କଥା ହେବା ଭିତରେ 8-10 ଜଣ ହଠାତ୍ ବ୍ଲକ ଭିତରକୁ ପଶି ଆସିଥିଲେ। ଆସି ଆମ ମୋବାଇଲ ଫୋବାଇଲ, ଭିଡ଼ିଓ ଫିଡ଼ିଓ ବନ୍ଦ କର କହି ପାଟି ମୁଣ୍ଡ କରିଥିଲେ। ମୋ ଭାଇକି ଧକ୍କା ଫକ୍କା ମାରିଛନ୍ତି। ସେଇ ସମୟରେ ବିଡିଓ ବାହାରକୁ ପଳେଇଲେ। ମୁଁ ମୋ ମୋବାଇଲରେ ଧରି ଭିଡ଼ିଓ କରୁଥାଏ, ସେମାନେ ବହୁତ ଖରାପ ଭାଷାରେ ଗାଳି ଗୁଲଜ କଲେ। ମହାକାଳପଡ଼ା ବ୍ଲକ ଆସିଥିଲି ବିଡିଓଙ୍କ ପାଖକୁ। ଆମେ 4 ଜଣ ସରପଞ୍ଚ ଆସିଥିଲୁ, ଟିକରପଙ୍ଗା, ବାରଡାଙ୍ଗ ଆଉ ଭାଇସ୍ ଚେୟାରମ୍ୟାନ ମୁଁ। ବ୍ଲକରେ ଅନ୍ୟାନ୍ୟ କାମ ହଉନି। ଯୋଉଠି କାମ କରୁ, ଆମ ଏମଏଲଏଙ୍କର ଯୋଉମାନେ ପାଖରେ ବୁଲନ୍ତି, 8-10 ଜଣ ହଠାତ୍ ବ୍ଲକ ଭିତରକୁ ପଶି ଆସିଥିଲେ। ଆସି ଆମ ମୋବାଇଲ ଫୋବାଇଲ, ଭିଡ଼ିଓ ଫିଡ଼ିଓ ବନ୍ଦ କର କହି ପାଟି ମୁଣ୍ଡ କରିଥିଲେ। ମୋ ଭାଇକି ଧକ୍କା ଫକ୍କା ମାରିଛନ୍ତି। ସେଇ ସମୟରେ ବିଡିଓ ବାହାରକୁ ପଳେଇଲେ। ମୁଁ ମୋ ମୋବାଇଲରେ ଧରି ଭିଡ଼ିଓ କରୁଥାଏ, ସେମାନେ ବହୁତ ଖରାପ ଭାଷାରେ ଗାଳି ଗୁଲଜ କଲେ। ତମେ ଉତ୍ପାତ ହଉଛ, ତମ ଗ୍ୟାଙ୍ଗ ରେପ୍ କରିଦବୁ। ଆଉ ଜଣେ କହୁ ତୁ ଭଡାକୁ ଲାଗିକିରି ପଇସା ସରିଗଲା ବୋଲି ତୁ ଏଠିକି ଆସିକି ନାଟକ କରୁଛୁ। ବହୁତ ଖରାପ ଭାଷାରେ ଗାଳି ଗୁଲଜ କରୁଥାନ୍ତି। ତାପରେ ମହାକାଳପଡ଼ା ପୋଲିସ ଯାଇ ଆମ ପାଖରେ ପହଞ୍ଚିଲା। ସେ ସେଠି ମତେ ହଠାତ୍ ମାଗିଲେ, ଆପଣଙ୍କ ମୋବାଇଲ ଦିଅନ୍ତୁ। ମୁଁ ତାଙ୍କୁ ପଚାରିଥିଲି, ମୋ ମୋବାଇଲ ମୁଁ ଆପଣଙ୍କୁ କାହିଁକି ଦେବି? ତାର କୌଣସି ଉତ୍ତର ଦେଇନଥିଲେ। ଯେତେବେଳେ ଆମେ ଘରକୁ ଆସିବାକୁ ବାହାରିଥିଲୁ, ଆମ ବାଇକ୍ ଆମକୁ, ମୋ ଭାଇକି ମତେ ଅଟକେଇଥିଲେ। କାରଣ ପଚାରିଲେ ବି କାରଣ କିଛି କହିନଥିଲେ। ତାଙ୍କ ଆଗରେ ବି ପିଲା ଆମକୁ ଧକ୍କା ଫକ୍କା ମାରିଛନ୍ତି, ମୋ ବାପାକୁ ବି ମାରିଛନ୍ତି। ଯୋଉମାନେ ବିଜେପିର କର୍ମୀ ମାନେ ଅଛନ୍ତି, ପ୍ରଶାନ୍ତ ସେଠି, ତା ସାଙ୍ଗରେ ଆହୁରି ଆସିଥିଲେ କିଛି ଲୋକ। ରୋହିତ ବୋଲି ଗୋଟେ ପିଲାଟା ଅଛି, ତାଙ୍କୁ ଦେଖିଲେ ସମସ୍ତଙ୍କୁ ଚିହ୍ନି ପାରିବି। ପୋଲିସ କେତେ ସମୟ ଡିଟେନ୍ ରଖିଲା? ପୋଲିସ କିଛି ରଖିନି। ପୋଲିସ ସାମ୍ନାରେ ମୋ ମୋବାଇଲ ଫୋବାଇଲ ଛଡେଇଛନ୍ତି। ଆପଣଙ୍କୁ ଡିଟେନ୍ ରଖିଲା କି? ମତେ ପାଖାପାଖି 2ରୁ 3 ଘଣ୍ଟା ବସେଇଛନ୍ତି। ମୋ ମୋବାଇଲ ଫୋବାଇଲ ବାଟରେ ଯେତେବେଳେ ମୁଁ ଗାଡିରେ ମତେ ଜବରଦସ୍ତି ପୁରେଇକି ନେଲେ। କିଏ ବାଡେଇଲା? ଗାଡିରେ ମତେ ଜବରଦସ୍ତି ପୁରେଇ ନେଲେ ପୋଲିସ ଗାଡିରେ। ମୋ ଭାଇକି ଆଗେ ନେଇଗଲେ, ତାପରେ ମତେ ଟାଣିକି ବସେଇଲେ, ମୋ ମୋବାଇଲ ଛଡେଇଲେ। ମୋ ମୋବାଇଲ ନ ଦେବାରୁ ମୋ ପିଠିରେ ବିଧା ମାରିଛନ୍ତି, ମୋ ଚୁଟି ଟାଣିଛନ୍ତି, ମୋ ଛାତିରେ ମତେ ବିଧା ମାରିଲେ। କିଏ ମାରିଛି? 3 ଜଣ ଲେଡିଜ କନଷ୍ଟେବଳ ଥିଲେ। ଥାନାକୁ ଆସିବା ପରେ ଆଇଆଇସି ବହୁତ ଖରାପ ଭାଷାରେ ଗାଳି ଗୁଲଜ କଲେ କି ତୁ ବେଶିଆ କାମ କରୁଛୁ, ଏସା କରୁଛୁ, ତେସା କରୁଛୁ। ତାପରେ ମତେ ବୁଝେଇଲେ ବସି, ବିଧାୟକଙ୍କ ପଛରେ କାହିଁ ଲାଗିଛ, ତମେ ସାଙ୍ଗରେ ମିଶିକି କାମ କର। ଯେତେବେଳେ ଆମ ପଞ୍ଚାୟତକୁ ଯେତେବେଳେ ତହସିଲ ଯାଇଥିଲା ଘର ଭାଙ୍ଗିବାକୁ, ସେଠି ମୁଁ ବିରୋଧ କରିଥିଲି, ସାଧାରଣ ଲୋକଙ୍କ ପାଇଁ ଲଢିଥିଲି। ତା ଫଳରେ ମୋ କାମ ଫାମ ବ୍ଲକର ସବୁ ବନ୍ଦ କରିଛନ୍ତି, ମୋ ବିଲ୍ ଫିଲ୍ କରୁନାହାନ୍ତି। ସେଥିପାଇଁ ପଚାରିବାକୁ ଆସିଥିଲି। ଛାତିରେ ଯୋଉ ମାରିଛନ୍ତି, ମତେ 10 ମିନିଟ୍ ପୂର୍ବରୁ ପେନ୍ ଷ୍ଟାର୍ଟ ହେଲା। ମୁଁ ସେଠି କହିଲି, ମୁଁ ହସ୍ପିଟାଲ ଯିବି, ମୋ ଛାତିରେ ପେନ୍ ହଉଛି। କେହି ଶୁଣିଲେନି। ତାପରେ ମୁଁ ଜବରଦସ୍ତି ଛାତି